ସୁଧାଂଶୁ ତରତର ହୋଇ ଲଞ୍ଚ ବ୍ରେକ୍ରେ ଘରକୁ ଆସିଗଲା। ଆଜି କ'ଣ ସ୍ପେଶାଲ ଅଛି ବୋଲି ମିତା ଫୋନ୍ କରି କହିଥିଲା। ନଚେତ୍ ସେ ତ କ୍ୟାଣ୍ଟିନ୍ରେ ଖାଇନିଏ। ବାହାରେ ମାର୍ଚ୍ଚ ମାସରୁ କି ଖରା। ହାତ ମୁହଁ ଧୋଇ ଟେବୁଲ ପାଖରେ ବସି ପଡ଼ିଲା। ଟେବୁଲରେ ମ୍ୟାଟ୍ ପକାଇ କଂସା ବେଲାରେ ଛୁଙ୍କ ଦିଆ ଦହି ପଖାଳ ରଖିଲା ମିତା। ସୁଧାଂଶୁ ଚଷମା କାଢ଼ି ପୁଣି ଥରେ ସଫା କରିଦେଲା। ସେ କିଛି ଭୁଲ ଦେଖୁନାହିଁ ତ? ପଖାଳ କେତେ ଥର ସେ ଲଞ୍ଚରେ ପଖାଳ କରିବାକୁ କହିଛି। ମିତାର ନାସିକା କୁଞ୍ଚନରେ ପଖାଳ ସ୍ୱପ୍ନ ମିଳାଇଯାଏ। ପଖାଳରେ ଖାଲି କାର୍ବୋହାଇଡ୍ରେଟ୍, ଫିଗର ଖରାପ କରିଦିଏ, ସାରା ଦିନ ମାନ୍ଦା କରିଦିଏ, ଚଳଚଞ୍ଚଳ ରଖେ ନାହିଁ ଶରୀରକୁ। କେମିତି ଗୋଟାଏ ମାନ୍ଦା ମାନ୍ଦା ଲାଗେ। ଶୋଇ ରହିବାକୁ ମନ ହୁଏ। ସୁଧାଂଶୁ ମନେ ପକାଏ, ତା ବାପା ତ ଏହି ପଖାଳ ମୁଠାଏ ଖାଇଦେଇ ସାରା ଦିନ ବିଲରେ ଖଟନ୍ତି। ତାଙ୍କୁ କାହିଁକି ଶୋଇବାକୁ ମନ ହୁଏନି କେଜାଣି? ହୁଏତ ତାଙ୍କ ପେଜୁଆ ଆଖିରେ ଗହନ ବିଲର ସପନ ଖେଳୁଥାଏ, ଯାହା ତାଙ୍କୁ ଶୋଇବାକୁ ଦିଏ ନାହିଁ। ସୁଧାଂଶୁ ପଖାଳ ବେଲାଟାକୁ ହାତ ବୁଲାଇ ଆଣିଲା। ପଖାଳ ବେଲା ଉପରେ ତା ବୋଉର ସ୍ମୃତି ଯେମିତି ଲେସି ହୋଇଥିଲା। ଦିନସାରା କର୍ମକ୍ଳାନ୍ତ ବୋଉର ଏହି କଂସାରେ ବେଲାଏ ପଖାଳ ଖାଇଦେଲେ ଯେମିତି ସବୁତକ ବଳ ଫେରିଆସେ। ବୋଉ ଯିବାର କେତେ ବର୍ଷ ହୋଇଗଲାଣି। ମିତା ସେଇ ବେଲାକୁ ସାଇତି ରଖିଛି। ରଖିଥିବ। ତାକୁ ଆଣ୍ଟିକ୍ ଜିନିଷ ସାଇତିବାକୁ ଭଲ ଲାଗେ। ମୋ ବୁଢ଼ୀ ବୋଉଟାକୁ ହେଲେ ବଞ୍ଚିଥିବା ବେଳେ ଆଣ୍ଟିକ୍ ଭାବି ଏତିକି ଟିକେ ଆଦର କରିଥାନ୍ତା। ମିତା ଆଣି ଟେବୁଲ ଉପରେ ସଜାଇ ଥୋଉଥିଲା। ଆଳୁ ଚକଟା, ବଡ଼ିଚୁରା, ମାଛ ଭଜା, ଶାଗ ଭଜା, ବାଇଗଣ ପୋଡ଼ା, କାକୁଡ଼ି, ପିଆଜ, କଞ୍ଚାଲଙ୍କା, କଖାରୁ ଫୁଲ ପିଠଉ ଭଜା ଇତ୍ୟାଦି ଇତ୍ୟାଦି, ଯାହା ସବୁ ପଖାଳକୁ ଜୋଟକ। ମିତା ବାଢ଼ୁ ବାଢ଼ୁ ସୁଧାଂଶୁ ତା ହାତଟିକୁ ଧରିନେଲା। କହନା, ଆଜି କ'ଣ ସ୍ପେଶାଲ? ଆଖି ନଚାଇ କହିଲା, ଆମ ବିବାହ ବାର୍ଷିକୀ ନୁହଁ ତ? ତୁମେ ତ ଜାଣ ମୁଁ ଭୁଲିଯାଏ। ମିତା ହାତ ଛାଟିଦେଲା। ମୁହଁ ଆପେ ଆପେ ମୋଡ଼ି ହୋଇଗଲା। ତୁମର ଯେଉଁ କଥା, ବିବାହ ବାର୍ଷିକୀରେ ଏହି ମେନୁ? ଆଜି ପଖାଳ ଦିବସ। ସୁଧାଂଶୁ ଆଖି ଦୁଇଟା ବଡ଼ ବଡ଼ ହୋଇଗଲା। ପଖାଳ ଦିବସ? ତାର ପିଲାଦିନକୁ ଫେରିଗଲା। ପଖାଳ ହିଁ ସବୁଦିନିଆ ଖାଦ୍ୟ। ବୋଉ କହେ, ଏହି ପଖାଳ ମୁଠେ ପାଇଁ ତା ବାପାଙ୍କ ପ୍ରାଣ ଚାଲିଗଲା। ଜ୍ୟେଷ୍ଠ ମାସର ଧୁ ଧୁ ଖରାରେ ବାପା ବିଲରେ ହଳ କରୁଥାନ୍ତି। ସେ ବର୍ଷ କେତେ ଲୋକ ଅଂଶୁଘାତରେ ଚାଲିଗଲେ। ବାପାଙ୍କ ଦେହଟା ଭଲ ନଥାଏ। ବୋଉ ମନା କରୁଥାଏ ବିଲକୁ ଯିବାକୁ। ବାପା ହଳ ନେଇ ଚାଲିଗଲେ। ବୋଉ ବିଲକୁ ପଖାଳ ନେଇଗଲା ବେଳକୁ ସବୁ ଶେଷ। ସମସ୍ତେ କହିଲେ, ଆଉ ଟିକିଏ ଆଗରୁ ଆସିଥାନ୍ତୁ, ହେଲେ ତଣ୍ଟି ଶୁଖିଗଲା। ସନିଆ ଚାଲିଗଲା। ତାପରଠାରୁ ବୋଉ ଆଉ ତାର ଦୁନିଆରେ ପଖାଳ ହିଁ ସାଥୀ। ବୋଉ ଭାତ ମୁଠାଏ ଫୁଟାଇ ଦେଇ ପାଣି ପୁରାଇ ଦିଏ। ଦିକ୍ ଦିକ୍ ଜଳୁଥିବା ମଲାନିଆରେ ଆଳୁ ଖଣ୍ଡିଏ ପକାଇ କାମକୁ ବାହାରିଯାଏ। ସୁଧାଂଶୁ ସେଇତକ ଖାଇଦେଇ ସ୍କୁଲ ବାହାରିଯାଏ। ଯାହାର ରକ୍ତ ମାଂସ ପଖାଳରେ ଗଢ଼ା, ତାର ପୁଣି ପଖାଳ ଦିବସ କ'ଣ ଯେ? କର୍ମକ୍ଳାନ୍ତ ଜୀବନରେ ରଜ ମଉଜର ଆନନ୍ଦ ଥାଏ। ଯାହାର ସବୁଦିନ ରଜ ଅବସର, ତାର ପୁଣି ମଉଜ କ'ଣ? ତାପରି ପଖାଳରେ କୋଟିଏ ଲୋକ ଜିଇଁଛନ୍ତି, ତା ପାଇଁ ପଖାଳ ଦିବସ କ'ଣ? ସୁଧାଂଶୁର ଡେରି ହୋଇଯାଉଥିଲା। ସେ ପଖାଳ କଂସାରେ ହାତ ମାରିବାକୁ ଯାଉଥାଏ। ମିତା ଅଟକାଇ ଦେଲା। ରୁହ ରୁହ, ମୁଁ ଗୋଟେ ଦୁଇଟା କ୍ଲିକ୍ ନେଇନିଏ। ଷ୍ଟାଟସ୍ ଅପଲୋଡ଼ କରିବି ଯେ। ମୋ ସାଙ୍ଗମାନେ ପରା କେବେଠାରୁ ଷ୍ଟାଟସ୍ ଅପଲୋଡ଼ କରିସାରିଲେଣି। ସୁଧାଂଶୁ କିଛି ବୁଝିପାରିଲାନି। ପଖାଳ ଯାହା ମିତା ନଜରରେ ଗରିବର ଖାଦ୍ୟ, ତାକୁ ଷ୍ଟାଟସ୍ରେ କ'ଣ ରଖିବ? ମିତା ପିଲାମାନଙ୍କୁ ଡାକ ପକାଉଥିଲା ଟେବୁଲ ପାଖକୁ। ଯେଉଁମାନେ ପଖାଳର ନାଁ ଶୁଣିଲେ ଡେଇଁ ପଳାଇ ଯାଆନ୍ତି, ସେମାନେ ପୋଜ୍ ଦେଇ ବସିଥିଲେ। ମିତା ଫଟୋ ଉଠାଉଥିଲା, ଆଉ ସୁଧାଂଶୁ ଆଖିରେ ଦୁଇ ଟୋପା ଲୁହ ଗଡ଼ି ତୋରାଣୀକୁ ଲୁଣିଆ କରୁଥିଲା।